ହାଡ଼ବୋଇ ଓଡ଼ିଶାର ଏକ ଛୋଟ ଗାଁ ଚାରିପାଖରେ ଘଞ୍ଚ ଜଙ୍ଗଲ, ପୁରୁଣା ବରଗଛ ଓ ଏକ ଭଙ୍ଗା ମାଟି ଘର। ସେହି ଘରକୁ ନେଇ ଗାଁରେ ବର୍ଷ ବର୍ଷ ଧରି ଏକ ଅଜବ କାହାଣୀ ପ୍ରଚଳିତ ଥିଲା। ଲୋକମାନେ କହୁଥିଲେ କି ସୂର୍ଯ୍ୟାସ୍ତ ସମୟରେ ସେହି ଘର ପାଖକୁ ଯିବା ମାନେ ନିଜେ ବିପଦକୁ ଡାକି ଆଣିବା, କାରଣ ସେଠାରେ ରହୁଥିଲା ଏକ ହାଡ଼ବାଇ। କେହି କହୁଥିଲେ କି ସେ ଜଣେ ବୁଢ଼ୀ, କେହି କହୁଥିଲେ ସେ ଜଣେ ମଣିଷ ନୁହଁ, ଏକ ଅଭିଶାପ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ତାକୁ ସ୍ପଷ୍ଟ ଭାବରେ ଦେଖିନଥିଲେ। ସେହି ଗାଁରେ ରାକେଶ ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀ ମଧୁ ଓ 8 ବର୍ଷ ପୁଅ ରୋହନକୁ ନେଇ ସହରରୁ ଆସିଥିଲେ। ତାଙ୍କର ପୈତୃକ ଘର ବହୁ ବର୍ଷ ଧରି ବନ୍ଦ ପଡ଼ିଥିଲା। ସେହି ଘରଟିକୁ ବିକ୍ରି କରିବା ପୂର୍ବରୁ 2 ଦିନ ରହିବାକୁ ଠିକ୍ କଲେ। ଗାଁର ବୃଦ୍ଧମାନେ ବାରମ୍ବାର ମନା କରୁଥିଲେ। ସେମାନେ କହିଲେ, ରାତି ହେଲେ ସେଠାରେ ରହିବୁନି। ହାଡ଼ବାଇ ନୂଆ ଲୋକଙ୍କୁ ସହଜରେ ଛାଡ଼େ ନାହିଁ। କିନ୍ତୁ ରାକେଶ ଏସବୁକୁ ଅନ୍ଧବିଶ୍ୱାସ ଭାବି ହସିଥିଲେ। ପ୍ରଥମ ଦିନ ସବୁକିଛି ସାଧାରଣ ରହିଲା, କିନ୍ତୁ ଦ୍ୱିତୀୟ ରାତିରେ ପରିବେଶ ହଠାତ୍ ବଦଳିଗଲା। ବାହାରେ ପ୍ରବଳ ପବନ ବହୁଥିଲା। ଘରର ସମସ୍ତ ଝରକା ନିଜେ ନିଜେ ଖୋଲିବା ଓ ବନ୍ଦ ହେବାକୁ ଲାଗିଲା। ଠିକ୍ ରାତି 12ଟାରେ ଘର ଘଣ୍ଟାଟି ଅଚାନକ ବନ୍ଦ ହୋଇଗଲା। ସେହି ସମୟରେ ଉପର ଛାତରୁ ଶୁଣାଗଲା କାହାର ଧୀରେ ଧୀରେ ପାଦ ଚଲାର ଶବ୍ଦ। ଥମ୍ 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 ଥମ୍, ଯେପରି କେହି ଖାଲି ପାଦରେ ଘର ଉପରେ ଚାଲୁଛି। ରାକେଶ ଟର୍ଚ୍ଚ ଧରି ବାହାରକୁ ଗଲେ, କିନ୍ତୁ କେହି ନଥିଲେ। କେବଳ ମାଟିରେ ଦେଖାଯାଉଥିଲା ଓଲଟା ପାଦ ଚିହ୍ନ। ଘର ଭିତରକୁ ଯାଇଥିଲେ। ସେ ଭୟଭୀତ ହୋଇ ଘରକୁ ଫେରି ଆସିଲେ। ଦେଖିଲେ ତାଙ୍କ ପୁଅ ରୋହନ ଘରର ଏକ କୋଣରେ ଠିଆ ହୋଇ କାହା ସହ ହସି ହସି କଥା ହେଉଛି। ମଧୁ ପଚାରିଲେ, ବାବୁ, କାହା ସହ କଥା ହେଉଛୁ? ରୋହନ ଧୀରେ ହାତ ଉଠାଇ ଅନ୍ଧାର ଆଡ଼କୁ ଦେଖି କହିଲା, ସେ ମୋତେ ଡାକୁଛନ୍ତି, କହୁଛନ୍ତି ତାଙ୍କ ସହ ଖେଳିବାକୁ। ଦୁହେଁ ସେ ଦିଗକୁ ଚାହିଁଲେ। ସେଠାରେ କେହି ନଥିଲେ। ହଠାତ୍ ଘରର କବାଟ ଠକ୍ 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 ଶବ୍ଦ ହେବାକୁ ଲାଗିଲା। ତାପରେ ଜଣେ ବୁଢ଼ୀ କରୁଣ ସ୍ୱରରେ କହିଲା, କବାଟ ଖୋଲ, ମୋତେ ବହୁତ ଥଣ୍ଡା ଲାଗୁଛି। ରାକେଶ କବାଟ ଖୋଲିବାକୁ ଯାଇଥିବା ବେଳେ ହଠାତ୍ ଗାଁର ଜଣେ ବୃଦ୍ଧ କଥା ତାଙ୍କର ମନେ ପଡ଼ିଗଲା। ଯାହା ବି ହଉ, ମଧ୍ୟରାତ୍ରିରେ କବାଟ କେବେ ଖୋଲିବୁ ନାହିଁ। 3 ଜଣ ଚୁପଚାପ ଖଟ ଉପରେ ବସି ରହିଲେ। କିଛି ସମୟ ପରେ କବାଟ ବାଡ଼େଇବା ଶବ୍ଦ ବନ୍ଦ ହୋଇଗଲା। କିନ୍ତୁ ସେତେବେଳେ ଆରମ୍ଭ ହେଲା ଆଉ ଏକ ଭୟାନକ ଶବ୍ଦ। ଖଟ ତଳୁ କେହି ଧୀରେ ଧୀରେ ହସୁଥିଲା। ସେହି ହସ ଏକ ଭୟଙ୍କର ଥିଲା ଯେ ମଧୁ ଭୟରେ କାନ୍ଦି ପକାଇଲା। ରୋହନ ହଠାତ୍ କହି ଉଠିଲା, ବାପା, ଆଈ କହୁଛନ୍ତି ଆମେ ଏଠାରୁ କେବେ ଯିବୁନି। ସାରା ରାତି କେହି ଆଖି ବୁଜିପାରିଲେନି। ଭୋରରେ ପ୍ରଥମେ ସୂର୍ଯ୍ୟକିରଣ ଘର ଭିତରକୁ ପଡ଼ିବା ପରେ ସେମାନେ ସାହସ କରି ଖଟ ତଳକୁ ଚାହିଁଲେ। ସେଠାରେ କେହି ନଥିଲେ। କେବଳ ଗୋଟିଏ ପୁରୁଣା ହାଡ଼ର ଲାଳ ଧୂଳି ଉପରେ ଲେଖା ଥିଲା, ଆଜି ବଞ୍ଚିଗଲ, ପରବର୍ତ୍ତୀ ଅମାବାସ୍ୟାରେ ପୁଣି ଦେଖା। ସେହିଦିନ ସକାଳେ ରାକେଶ ଓ ତାଙ୍କ ପରିବାର ଗାଁ ଛାଡ଼ି ଚାଲିଗଲେ। ତାପରେ ସେମାନେ କେବେ ସେହି ଘରକୁ ଫେରିଲେ।
କିନ୍ତୁ ଗାଁ ଲୋକମାନେ ଆଜି ମଧ୍ୟ କହୁଛନ୍ତି ଅମାବାସ୍ୟା ରାତିରେ ସେଇ ଭଙ୍ଗା ଘରୁ ଭିତରୁ ଜଣେ ବୁଢ଼ୀର ସ୍ୱର ଆସେ, କବାଟ ଟିକେ ଖୋଲ, ମୁଁ ଏବେ ବି ଏକା ଅଛି।